ମନ୍ତ୍ରୀଙ୍କର ଯେଉଁ ସମ୍ପଦ ତାଲିକା ସାର୍ବଜନୀନ ହୋଇଛି ସେଥିରେ ମୁଖ୍ୟମନ୍ତ୍ରୀ ସବୁଠୁ ଧନୀ ଆଉ ସବୁଠୁ ଗରିବ ହେଉଛନ୍ତି ଖଣି ଆଉ ପୂର୍ତ୍ତମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ। କିନ୍ତୁ ଆ ଭିତରେ ରୋଚକ ତଥ୍ୟ ହେଉଛି ଯେ କୋଭିଡ୍ ସମୟରେ ସ୍ୱାସ୍ଥ୍ୟମନ୍ତ୍ରୀ ଏକା ସମୟରେ ସେ 2 ବର୍ଷ ଭିତରେ ଯେଉଁ କୋଭିଡ୍ ଥିଲା ସେଥିରେ 35ଟା ଗାଡ଼ି କିଣିଛନ୍ତି ଆଉ ଗୋଟିଏ ଦିନରେ 10ଟା ଦାମୀ ଗାଡ଼ି କିଣିଛନ୍ତି ଏବଂ ସେହି ସମୟରେ ନିଜେ ଆଉ ନିଜ ପରିବାର ନାଁରେ 9ଟା ଜମି ପ୍ଲଟ୍ ଆଉ ଗୋଟିଏ ଫ୍ଲାଟ୍ ପରିବାର ନାଁରେ ସବୁ କିଣିଛନ୍ତି। ତ ଏଥିରେ ଏଇଥିପାଇଁ ବିରୋଧୀ ସନ୍ଦେହ ଦୃଷ୍ଟି ଦେଖୁଛନ୍ତି ଯେ ଯେତେବେଳେ କୋଭିଡ୍ ଥିଲା ଲୋକେ ଖାଇବାକୁ ପାଉନଥିଲେ ସେତେବେଳେ କେମିତି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପାଖରେ ଏତେ ସମ୍ପତ୍ତି ଆସିଲା ଏତେ ଟଙ୍କା ଆସିଲା ବିଳାସମୟ କାର୍ ସେ କେମିତି କିଣିଲେ ତାକୁ ନେଇ ପ୍ରଶ୍ନ ଉଠାଉଛନ୍ତି ବିରୋଧୀ। ଆମେ ଆଲୋଚନା କରିବା ଆମ ସହିତ ଯେଉଁମାନେ ଅତିଥି ଅଛନ୍ତି ସେମାନଙ୍କୁ ମୁଁ ପରିଚୟ ପ୍ରଥମେ ଆପଣଙ୍କ ସହିତ କରିଦେଉଛି। ଆଜି ଆମ ସହିତ ରହିବେ ସହଦେବ ସାହୁ ପୂର୍ବତନ ମୁଖ୍ୟ ଶାସନ ସଚିବ, ଆମ ସହିତ ଟଙ୍କଧର ତ୍ରିପାଠୀ ରହିବେ ବିଜେପି ରାଜ୍ୟ ସମ୍ପାଦକ, ଏବଂ ଆମ ସହିତ ପ୍ରଶାନ୍ତ ଶତପଥୀ ରହିବେ କଂଗ୍ରେସ ମୁଖପାତ୍ର। ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ପ୍ରଥମେ କିଛି ତଥ୍ୟ ଉପରେ ନଜର ପକାଇବା। ଯେଉଁ ବିବାଦ କଥା ଆମେ କହୁଛୁ ସମ୍ପତ୍ତି ବିବାଦ, ମୁଖ୍ୟତଃ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସମ୍ପତ୍ତିକୁ ନେଇକି ଏ ବିବାଦ ଉଠିଛି ଏବଂ ବିଜେପି ଓ କଂଗ୍ରେସ ଅଭିଯୋଗ କରୁଛନ୍ତି ଯେ ସ୍ୱାସ୍ଥ୍ୟମନ୍ତ୍ରୀ କୋଭିଡ୍ ସମୟରେ କେମିତି ମାଲେମାଲ ହେଲେ, କେତେ ସମ୍ପତ୍ତି ତାଙ୍କର ବ୍ୟବସାୟରୁ ବଢ଼ିଲା ନା ଆଉ କେଉଁଠି ଆସିଲା, ଟିକିଏ ନଜର ପକାନ୍ତୁ। ଯେଉଁ କଥା ମୁଁ କହୁଛି ଯେ 2 ବର୍ଷ ପରେ ଇଏ ମନ୍ତ୍ରୀଙ୍କର ସମ୍ପତ୍ତି ତାଲିକା ସାର୍ବଜନୀନ ହୋଇଛି, 2 ବର୍ଷ ଯଦି ହେଉନଥିଲା କୋଭିଡ଼ ବେଳେ, ବିଶେଷ କରି ଯେଉଁ ସମୟରେ କୋଭିଡ଼ ପ୍ରଥମ ଲହର, ଦ୍ୱିତୀୟ ଲହର, ତୃତୀୟ ଲହର ଥିଲା ସେତେବେଳେ ସ୍ୱାସ୍ଥ୍ୟମନ୍ତ୍ରୀ ମାଲେମାଲ ହୋଇଛନ୍ତି, କିଣୁଥିଲେ ସେତେବେଳେ ଗଣ୍ଡା ଗଣ୍ଡା ଦାମୀ ସୌଖିନ ଗାଡ଼ି, ପ୍ଲଟ୍ ଆଉ ଫ୍ଲାଟ୍। 3ଟା ଯାକ ଲହର କୋଭିଡ଼ର 3 ଲହର ବେଳେ ସେ କିଣିଛନ୍ତି ମୋଟ 35 ଦାମୀ ଗାଡ଼ି ଏବଂ ଗୋଟିଏ ଦିନରେ ଆ ଭିତରୁ କିଣା ହୋଇଛି 10ଟା ସୌଖିନ ଗାଡ଼ି, ଆଉ ନିଜେ ଆଉ ନିଜ ପରିବାର ଲୋକଙ୍କ ନାଁରେ 9ଟା ପ୍ଲଟ୍ ଆଉ ଗୋଟିଏ ଫ୍ଲାଟ୍ ଏହି ସମୟରେ ମଧ୍ୟ ସେ କିଣିଛନ୍ତି। ଏକଥା ତାଙ୍କର ତଥ୍ୟରୁ ଆସୁଛି ସମ୍ପତ୍ତି ତାଲିକାରୁ, ଏବଂ ନବଙ୍କର ମୋଟ ସମ୍ପତ୍ତି 34 କୋଟିରୁ ଅଧିକ ବୋଲି ସେ ତାଙ୍କର ଦର୍ଶାଇଛନ୍ତି, ଏବଂ ପାଖରେ 66 ଖଣ୍ଡ ଗାଡ଼ି ମୋଟ ଅଛି, 35 ଖଣ୍ଡ ତ ସେହି ସମୟରେ କିଣା ହୋଇଛି, ମୋଟ ଗାଡ଼ି ସଂଖ୍ୟା 66 ଏବଂ 3ଟା ବନ୍ଧୁକ ମଧ୍ୟ ନବାବ ରଖିଛନ୍ତି। ଇଏ ହେଉଛି କେବଳ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସମ୍ପତ୍ତିର ହିସାବ ଯାହାକୁ ନେଇ ବିବାଦ ମୁଣ୍ଡ ଟେକିଛି। ଏବଂ 2019ରେ ତାଙ୍କର କେତେ ସମ୍ପତ୍ତି ଥିଲା, ଏତେ କେତେ ବଢ଼ିଛି ତା କଥା ଆଲୋଚନା କରିବା, କିନ୍ତୁ ଟିକେ ନଜର ପକାନ୍ତୁ ଅନ୍ୟ ମନ୍ତ୍ରୀ ଯେ ମୁଖ୍ୟମନ୍ତ୍ରୀ ସବୁଠୁ ଅଧିକ ଧନୀ, ଏବଂ ଦେଖନ୍ତୁ କାହାର ସମ୍ପତ୍ତି କେତେ। ମୁଖ୍ୟମନ୍ତ୍ରୀ ସବୁଠୁ ଅଧିକ ଧନୀ ଏବଂ ଖଣି ମନ୍ତ୍ରୀ ସବୁଠୁ ଅଧିକ ଗରିବ। ଏଠି ଆସୁଛି ସ୍କ୍ରିନ୍ରେ ଦେଖନ୍ତୁ ଆପଣ, ସାମାଜିକ ସଶକ୍ତିକରଣ ମନ୍ତ୍ରୀ ଅଶୋକ ପଣ୍ଡା, ତାଙ୍କର ମୋଟ ସମ୍ପତ୍ତି ହେଉଛି 7 କୋଟି 7 ଲକ୍ଷ। ଏବଂ ଅନ୍ୟ ମନ୍ତ୍ରୀଙ୍କ ଭିତରେ ଯଦି ଆପଣ ଦେଖିବେ କାହାର ସମ୍ପତ୍ତି କେତେ, ଦେଖନ୍ତୁ ପ୍ରଫୁଲ୍ଲ ମଲ୍ଲିକ ଖଣି ଆଉ ପୂର୍ତ୍ତ ମନ୍ତ୍ରୀ, ସିଏ ହେଉଛନ୍ତି ସବୁଠୁ ଗରିବ, ତାଙ୍କର ମାତ୍ର ସମ୍ପତ୍ତି 42 ଲକ୍ଷ, ଅର୍ଥାତ୍ ସିଏ ହେଉଛନ୍ତି ସବୁଠୁ ଗରିବ ମନ୍ତ୍ରୀ ମନ୍ତ୍ରିମଣ୍ଡଳୀରେ। ମୁଁ ଆପଣଙ୍କୁ ଗୋଟି ଗୋଟି କରି ମନ୍ତ୍ରୀଙ୍କର ହିସାବ ଦେବି କାହାର ସମ୍ପତ୍ତି କେତେ। ଏଇଠି ଦେଖନ୍ତୁ ମୁଖ୍ୟମନ୍ତ୍ରୀଙ୍କ ସମ୍ପତ୍ତିର ମୂଲ୍ୟ ଯଦି ଆପଣ ଦେଖିବେ ସବୁଠୁ ଅଧିକ 64 କୋଟି 87 ଲକ୍ଷ। ଆମେ ଆଲୋଚନା ବେଳେ ଆସିବା ଏବଂ ମୁଁ ଗ୍ରାଫିକ୍ସ ମାଧ୍ୟମରେ ଆପଣଙ୍କୁ ଦେଖାଇବି କେଉଁ ମନ୍ତ୍ରୀଙ୍କର କେତେ ସମ୍ପତ୍ତି ଦେଇଛନ୍ତି। କୋଭିଡ଼ ସମୟରେ ସେମାନେ ଦେଉନଥିଲେ, ଯଦିଓ ନିୟମ ଥିଲା, ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ କହିଥିଲେ ସରପଞ୍ଚଠୁ ଆରମ୍ଭ କରିକି ମୁଖ୍ୟ ଶାସନ ସଚିବଙ୍କ ପର୍ଯ୍ୟନ୍ତ ଅଫିସରମାନେ ନେତାମାନେ ସମସ୍ତେ ସମ୍ପଦ ତାଲିକା ଦେବା ପାଇଁ ବାଧ୍ୟ, କିନ୍ତୁ 2 ବର୍ଷ ଧରି କେହି ସମ୍ପଦ ତାଲିକା ଦେଉନଥିଲେ।